ବର୍ତ୍ତମାନ ସାରା ଦେଶରେ କରୋନା ସଂକ୍ରମଣ ଚରମ ସୀମାରେ ପହଞ୍ଚିଥିବା ବେଳେ ଲକ୍ଷ ଲକ୍ଷ ଲୋକେ ଏହି ମହାମାରୀ କବଳରେ ପୀଡ଼ିତ ଅଛନ୍ତି। ଏଥିସହ ଦେଶର ରାଜଧାନୀ ଦିଲ୍ଲୀ ସହ ବିଭିନ୍ନ ରାଜ୍ୟରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଅକ୍ସିଜେନର ଅତି ଆବଶ୍ୟକତା ପଡୁଛି। ଏପରି ସ୍ଥିତି ଅଛି ଯେ ଅକ୍ସିଜେନ ଅଭାବରୁ ବହୁ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଥିପାଇଁ ସାରା ଦେଶରୁ ଅକ୍ସିଜେନ ଅଭାବ ଥିବା ରାଜ୍ୟକୁ ଅକ୍ସିଜେନ ଯୋଗାଇବା କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ପୋଲିସ ସମ୍ବଲପୁର ସହର ଦେଇ ଯାଉଥିବା ଅକ୍ସିଜେନ ଟ୍ୟାଙ୍କର ଗୁଡ଼ିକୁ ଯେପରି ସଠିକ୍ ସମୟରେ ପରିବହନ ହୋଇ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ, ସେ ନେଇ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ସମ୍ବଲପୁର ସହର ଦେଇ ତିନିଟି ଅକ୍ସିଜେନ ଟ୍ୟାଙ୍କର, ଯାହାକି ଛତିଶଗଡ଼ ରାୟପୁର, ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ଭୋପାଳକୁ ଯାଉଥିଲା, ସେହି ଅକ୍ସିଜେନ ଟ୍ୟାଙ୍କରକୁ ଯେପରି ଯାତାୟାତରେ ବିଳମ୍ବ ନ ହେବ, ସେଥିପାଇଁ ସମ୍ବଲପୁର ପୋଲିସ ଆଗକୁ ଆସି ଟ୍ୟାଙ୍କରକୁ ଏସ୍କର୍ଟ କରିକି ଆଗକୁ ପଠାଇଥିଲା। ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।